ଆପଣଙ୍କୁ ଲାଗୁଛି ନୈତିକତା ଦୃଷ୍ଟିରୁ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବା ଦରକାର? ମୋର ତାଙ୍କୁ ତ କେହି କନଭିକ୍ସନ୍ ତ ହେଇନି, ଇଜ୍ ଏନ୍ ଏକ୍ୟୁଜ୍ ଡରିବା କିଛି ଦରକାର ନାହିଁ। ଯଦି ଭୁଲ କରିନାହାନ୍ତି ଡରିବା କ'ଣ ଦରକାର? ସେ CBI ହଉ, କ୍ରାଇମ୍ ବ୍ରାଞ୍ଚ ହଉ, ଯିଏ ବି ହଉ, ଯିଏ ନିଜେ ସେ ହୋମ୍ ମିନିଷ୍ଟର, ତାଙ୍କ ଏଗେନ୍ଷ୍ଟରେ ପୋଲିସ କେମିତି ଆକ୍ସନ୍ ନେବ? ଏଇଟା କ'ଣ ପସିବଲ କେବେ? ସେ ରିଜାଇନ୍ କରିଦେବା କଥା। 22 ବର୍ଷ ତଳର ଓଡ଼ିଶା, ଆଜିର ଓଡ଼ିଶାକୁ ଆପଣ କେମିତି ଦେଖନ୍ତି? ସବୁ ସେମ୍ ଅଛି। ସେବେ ବି ନାରୀ ନିର୍ଯାତନା ହେଉଥିଲା, ଏବେ ବି ସେୟା ହେଉଛି। ତେଣୁ ସେବେ ଯାହା ଥିଲା ଏବେ ବି ସିଚୁଏସନ୍ ସେୟା, କିଛି ପରିବର୍ତ୍ତନ ହେଇନି। ମୁଁ ଆପିଲ୍ କରିବି ଜନସାଧାରଣଙ୍କୁ, ମୋତେ ଯେମିତି ସପୋର୍ଟ କରିଥିଲେ ଏ କେସ୍ରେ ବି ସେମିତି ସପୋର୍ଟ କରନ୍ତୁ। ଓଡ଼ିଶାର ସାମାଜିକ ଓ ରାଜନୈତିକ ଜୀବନର ବହୁ ଚର୍ଚ୍ଚିତ ମହିଳା ଅଗ୍ନିକନ୍ୟା ଅଞ୍ଜନା ମିଶ୍ରଙ୍କ ସହ ଏଥରର ଆମ୍ନାସାମ୍ନା। ଦେଖନ୍ତୁ ଆମ୍ନାସାମ୍ନା ଶନିବାର ସନ୍ଧ୍ୟା 7:30।